ଆଉ ଆଜି ସମସ୍ତଙ୍କୁ ଆଜି ସମସ୍ତଙ୍କୁ କୁମାର ପୂର୍ଣ୍ଣିମାର ବହୁତ ବହୁତ ଶୁଭକାମନା, ବହୁତ ବହୁତ ଅଭିନନ୍ଦନ। ଅଭିନନ୍ଦନ। ତ ଆଜି ଆକ୍ଚୁଆଲି ତ ଆମର ଗେଟଅପ୍ ତ ଦେଖୁଛନ୍ତି, ଆମେ କହିଥିଲୁ ଏଇ ଦୁଇଟା ଶାଢୀ ପିନ୍ଧିବୁ ବୋଲି। କେତେ ଲୋକ ଗେସ୍ କରିଥିଲେ ଏଇଟା ମୁଁ ପିନ୍ଧିବି, ପୁଣି ଏଇଟା ବି କହିଥିଲେ ମୁଁ ପିନ୍ଧିବି, କିନ୍ତୁ ଆମେ ଏଇଟା ମୁଁ ଏଇଟା ପିନ୍ଧିଲି, ସେ ସେଇଟା ପିନ୍ଧିଲା। ତ ଆକ୍ଚୁଆଲି କଣ ହେଇଛି ନା, ସକାଳୁ ତ ସବୁ କାମ ସରିଗଲାଣି, ସକାଳ ମାନେ ଏବେ ମାତ୍ର 8ଟା ହିଁ ବାଜିଛି। ଆମେ ଆଜି 4:30 ରାତିରୁ ଉଠିଲୁ, ମୁଁ ଫାର୍ଷ୍ଟ ନାନୀ ଗାଧେଇବାକୁ ପଳେଇଲେ, ମୁଁ ଘର ଫର ଓଳେଇ ଦେଲି, ତାପରେ ଗାଧେଇକି ଆସିଲୁ। ଗାଧେଇକି ଆସିଲା ପରେ ଗୁନୁଚୁନୁ ଉଠି ପଡ଼ିଲେ, ବୋଉ ତାଙ୍କୁ ଗାଧୁଆ ଗାଧି କରିଦେଲେ, ତାପରେ ସେମାନେ 5ଟାରେ ଗଲେ ଆଞ୍ଜୁଳି ଟେକିବାକୁ। ଆମେ ଖାଲି ଶାଢୀ ପିନ୍ଧିଦେଇଥିଲୁ, ଆସିଲା ପରେ ମେକଅପ୍ ହେଲୁ, ତ ତାପରେ ଛୁଆଙ୍କୁ ଖୁଆଇଲୁ ଶୁଆଇଲୁ, ଏମିତି ଭିତରେ ଟିକେ ଏପଟ ସେପଟ ଘଣ୍ଟେ ହେଇଗଲା। ତାପରେ ଚାହା ହରିକା ପିଇଲୁ, ଅଳତା ଲଗେଇକି ଏବେ ଆସିଲୁ, ଅଳତା ବି ଲଗେଇ ନେଇଛୁ। ତ ଚାଲନ୍ତୁ ଦେଖିବା, ସମସ୍ତେ ବୋଉ ବାହାରିଗଲେଣି, ଟିକି ନାନା ବାହାରିଲେଣି, ସମସ୍ତେ ସମସ୍ତେ ବାହାରି ଆସିଲେଣି। ଯାଇଛନ୍ତି, ତ ସମସ୍ତଙ୍କୁ ଦେଖି ନବା। ତ ଆଜିର ଭିଡିଓଟା ମୁଁ 8:30ରୁ ହିଁ ଏଣ୍ଡ କରିଦଉଛି, ତ ତାପରେ ଯାହା ରୋଷେଇ ହବ ଦିନ ସାରା ଯାହା ହବ, କିଏ ବି ଆସିବେ ଆଜି ଆମ ଘରକୁ ଖାଇବା ପାଇଁ କ'ଣ, ସବୁ ନେକ୍ସଟ ପାର୍ଟରେ ତ କାଲି କାଲି ଅପଲୋଡ ହବ। ଆଜି ତ ଆଉ କିଛି ଭିଡିଓ ଅପଲୋଡ କରିପାରିବିନି, ଟାଇମ୍ ହବନି। ତ ଆଉ ଗୁନୁଚୁନୁ କେମିତି ଆଞ୍ଜୁଳି ଟେକିଲେ କ'ଣ କହିଲେ, ସବୁ ଆପଣଙ୍କୁ ଗୁନୁଚୁନୁ ବ୍ଲଗର୍ରେ ଆପଣ ତ ଦେଖି ସାରିଥିବେ, ଅପଲୋଡ ହେଇଯାଇଛି। ଆଉ ଯେଉଁମାନେ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯାଇକି ଦେଖିବେ। ଦେଖିବେ କେତେ ଖୁସିରେ ସେମାନେ ଆଞ୍ଜୁଳି ଟେକିଲେ, ମାନେ ଆମେ ଭାବିଲୁ କି ଉଠିଲେ ଏତେ ଜଲ୍ଦି ଉଠିଛନ୍ତି, କାନ୍ଦିବେ, କାନ୍ଦିବେ କିନ୍ତୁ ଜମା ବି କାନ୍ଦିଲେନି। ଯେମିତି ମାନେ ଗାଧେଇକି ପଳେଇ ଆସିଲେ ପୁରା ଖୁସି, ନୂଆ ଡ୍ରେସ୍ ପିନ୍ଧିଲେ, ଚୁଡ଼ି ପିନ୍ଧିଲେ, ହସିକି ଗଲେ, ଆଞ୍ଜୁଳି ଟେକିଲେ, ତାପରେ ଅଳତା ଫଳତା ଲଗେଇଲେ, ତାପରେ 6:30 6:30 ସେମାନେ 6:30 ପାଖାପାଖି ଖାଇ ପିଇ ସାରିଲେ, ଟିକେ ଖେଳିଲେ, ତାପରେ ଶୋଇଲେ। ଏବେ ଜଣେ ତ ଛୁଆ ହଉଛି 5-6 ବର୍ଷର ହେଲା ପରେ ବି କାନ୍ଦୁଛୁ, ମାନେ କାନ୍ଦୁଛନ୍ତି ଉଠିଲା ବେଳକୁ, କିନ୍ତୁ ଆମ ଛୁଆ ଜମା ବି କାନ୍ଦି ନାହାନ୍ତି, ବହୁତ ଖୁସି ଲାଗିଲା। ଆମ ଦି ଜଣଙ୍କର କେମିତି ଲାଗୁଛି ଗେଟଅପ୍ଟା କହିବେ କମେଣ୍ଟରେ ତ ଜାଣିବି। ଚାଲନ୍ତୁ ଦେଖିବା ଫାର୍ଷ୍ଟ ସମସ୍ତେ କଣ କରୁଛନ୍ତି, ତାପରେ ଆମେ ପୁରା ଫୁଲ୍ ଫଟୋ ଚୁଡ଼ି ଉଠେଇକି ଚୁଡ଼ି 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 ବି ଦେଖନ୍ତୁ ଆମର। ଆମେ 3 ଜଣ ଛନ୍ତି ନାନୀ, ମୁଁ 3 ଜଣ ଚାଲନ୍ତୁ ସେମ୍ ଦେଖିବା ନାନୀଙ୍କୁ ଦେଖିବା। ଆଉ ବହୁତ ପୁରା କୁମାର ପୂର୍ଣ୍ଣିମାର ଫେସ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ କାଲି ତ କୁମାର ପୂର୍ଣ୍ଣମୀ, ଆଉ କୁମାର ପୂର୍ଣ୍ଣମୀରେ ତ ପୁରା ସକାଳୁ ସକାଳୁ ପୁରା ସବୁ ସଜ ମାନେ ଆଞ୍ଜୁଳି ଟେକା ହୁଏ, ତ ରାତିରୁ ପୁରା ପ୍ରିପେୟାର କରିକି ଥୋଇବାକୁ ପଡିବ, କାରଣ ପୁରା 4:30 4:30 ଭିତରେ ଆଞ୍ଜୁଳି ଟେକା ହୁଏ। ଆଉ ଏଥର ତ ଗୁନୁଚୁନୁଙ୍କର ଫାର୍ଷ୍ଟ ଆଞ୍ଜୁଳି ଟେକା, ତ ଏବେ ସବୁ ଆମେ ସଜାଡ଼ି ସଜାଡ଼ି କରିକି ଥୋଇବା। ଆଉ ବୋଉ କଣ ଝୁଡ଼ିରେ ସବୁ ବି ସଜାଡ଼ିକି ଥୋଇ ଦେଇଛନ୍ତି, ଦୀପଟା ଧରିକି ସେପଟେ ସବୁ ଥୁଆ ହେଇଛି, ସେପଟେ ସବୁ ସବୁ କଷି କାକୁଡ଼ି କଦଳୀ ନଡ଼ିଆ ଛଡ଼ା ନିଆ ସବୁ ସେଇପଟେ ଥୁଆ ହେଇଛି, ଦୀପଟା ଧରିକି ଥୋଇଦେବି ସବୁ ତାଙ୍କ କାମ ସାରି ଦେଇଛନ୍ତି, ରେଡି କରି ସବୁ ଥୋଇ ଦେଇଛନ୍ତି। ଚାଲନ୍ତୁ ଦେଖିବା କଣ କଣ ରେଡି କରି ଥୋଇଛନ୍ତି, ତାପରେ ଆସିଲା ପରେ ଆମେ ଗୁନୁଚୁନୁଙ୍କର ଆମର ସବୁ ସଜାଡ଼ି, ଆମର ବି ଆମେ ବି ସକାଳୁ ନୂଆ ଶାଢୀ ପିନ୍ଧିବୁ, ତ ସବୁ ସଜାଡ଼ି ସଜାଡ଼ି କରି ଥୋଇଦେବା, ତାପରେ ମେହେନ୍ଦି ଲଗେଇବା, ଆଉ ତାପରେ ଛୁଆ ଶୋଇ ପଇଲା ପରେ ତାଙ୍କୁ ତାପରେ ମେହେନ୍ଦି ଲଗା ହବ। ଚାଲନ୍ତୁ ଫାର୍ଷ୍ଟ ଦେଖି ଦେଇକି ଆସିବା କଣ କଣ ସବୁ ଥୁଆ ହେଇଛି। ଗୁନୁଚୁନୁ ଆସିବେ ସକାଳ କଲେ ଏଇପଟକୁ ଆଞ୍ଜୁଳି ଟେକିବା ପାଇଁ, ଏଠି ସବୁ ସଜଡ଼ା ହେଇକି ଥୁଆ ହେଇଛି ଝୁଡ଼ିରେ, ନଡ଼ିଆ ଦୁବ ବରକୋଳି ପତ୍ର ଫୁଲ ଗୁଆ କଷି ପିଜୁଳି କଷି ଜହ୍ନି କାକୁଡ଼ି ଗୁଆ କମଳା ସବୁ ରାଜା ସ୍ତ୍ରୀ କରୁଥିବ ରାଜା ପାଇଁ, ଇଏ ଏଠି କରିବ ତାଙ୍କ ସ୍ତ୍ରୀ ପାଇଁ, ସବୁ ଜିନିଷକୁ ବସିକି ମ୍ୟାଚ୍ କରୁଛି। କାଲି ସକାଳୁ କେମିତି କଣ ପିନ୍ଧିବ, ଝିଅ ମାନଙ୍କର ସବୁ ଏଇ ପ୍ରକୃତି ଥାଏ ନା, ମାନେ କଣ ଯିବେ ବହି ଜିନିଷ କିଣିକି ଆଣିବେ, ତାପରେ ବସିକି ମ୍ୟାଚ୍ କରିବେ, ସେମ୍ ଇୟରିଂ ସେମ୍ ଚୁଡି ସେମ୍ ଶାଢୀ ସେମ୍ ସାୟା ବ୍ଲାଉଜ ଏଥରକ ଗୁନୁଚୁନୁଙ୍କର ହଉଛି ପ୍ରଥମ କୁମାର ପୂର୍ଣ୍ଣିମା, ତ ଏଥର ବହୁତ ମଜାଦାର ହବାର ଅଛି। କାଲି ସକାଳୁ ସକାଳୁ ଆଜି ସବୁ ଜିନିଷ ରେଡି ନା, ଏବେ ଆସିକି ହେଲାଣି ରାତି 12:00, ଆମର ମେହେନ୍ଦି ଲଗା ଚାଲିଛି। ଆକ୍ଚୁଆଲି କ'ଣ ହେଇଛି ନା, 10:00 ବେଳେ ଲାଇନ୍ କଟିଯାଇଛି, ଆମେ କେହି ବି ଜାଣିନୁ। ଆମେ ଆମର ମାନେ ଘରେ 3-4 ଫ୍ୟାନ୍ ଲଗେଇକି ଆମେ ଆମର ଶୋଇଛୁ, 3-4 ଫ୍ୟାନ୍ ଲଗେଇକି ଶୋଇଛୁ। ତ ଘଣ୍ଟେ 1.5 ଘଣ୍ଟା ପରେ ଦେଖିଲା ବେଳକୁ ମାନେ ଇନଭର୍ଟର୍ ସରିଗଲା, ତା ପାୱାର୍ ସରିଗଲା, ତ ଲାଇନ୍ ପୁରା କଟିଯାଇଛି। ଏବେ ହେଉଛି
ଆଉ ତୁ କ'ଣ କରିବୁ, ଲାଷ୍ଟକୁ ବସିକି ଏମିତିରେ ବି ମେହେନ୍ଦି ଲଗେଇବାର ଥିଲା, ଲାଇନ୍ ଯେମିତି ଆସିଲାନି, ଅଧଘଣ୍ଟା ୱେଟ୍ କଲୁ, ତାପରେ ବସିକି ମେହେନ୍ଦି ଲଗାଉଥିଲି, ନାନି ଆସିଲେ, ତାପରେ କହିଲି ଡାହାଣ ହାତ ତ ଭଲସେ ଲଗେଇ ହେଲାନି, ମୁଁ ତାଙ୍କୁ କହିଲି ଲଗେଇଦେବା ପାଇଁ, ବାଁ ହାତରେ ମୁଁ ଯେମିତି ବି ଆସିଛି ଲଗେଇ ଦେଇଛି, ଆଉ ଗୁନୁ ହାତରେ ଲଗେଇଲି, ମାନେ ଗୁନୁ ହାତରେ ଲଗାଉଥିଲି ଲାଇନ୍ କଟିଲା, ସେଠୁ ସାଙ୍ଗେ ସାଙ୍ଗେ କ'ଣ ହେଇଛି ନା, ତାକୁ ଗରମ ହେଲା, ମୁହଁରେ ବୋଳିଦେଲା, ତ ସବୁ ମୁହଁ ଦେହ ହାତ ଚାରିଆଡ଼େ ତାର ମେହେନ୍ଦି ହେଇଗଲା, ଆଉ ଆଉ ତ କାଲି ପାଇଁ ସବୁ ପ୍ରିପେୟାର ହେଇଯାଇଛି, ତା ହାତ ଦେଖନ୍ତୁ କେମିତି ହେଇଛି, ତ ଆଜି ଦିନ ଯାକ ଶୁଆ ହେଇନି, ଏପଟେ ଲାଇନ୍ ହେଉଛି ଠିକ୍ ଟାଇମ୍ରେ ପୁରା ଧୋକା ଦେଇଦେଲା, କାଲି ପୁଣି 4:30 ଉଠିବାରେ ଅଛି, ଆଉ କାଲି ବି ବହୁତ କାମ ଅଛି, ତ କ'ଣ କରିବା ଦେଖିବା ଲାଇନ୍ କେତେବେଳକୁ ଆସୁଛି, ଏତେ ଟାଇମ୍ ତ ଚାଲନ୍ତୁ ମେହେନ୍ଦି ଫେହେନ୍ଦି ଲଗେଇଦେବା, ଦେଖିବା କେତେବେଳେ ଲାଇନ୍ ଆସୁଛି, ଆସିଲେ ଜୟ ଜଗନ୍ନାଥ। ଆଉ ଆଜି ତ କୁମାର ପୂର୍ଣ୍ଣମୀ, ଆଉ କୁମାର ପୂର୍ଣ୍ଣମୀର ଗୋଟେ ଫ୍ରେଶ୍ ବ୍ଲଗ୍ କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆମ ଧନମଣି କଣ ଉଠି ପଡିଲେଣି, ଏଇଟା କି ଘିରେ କୁମାର ପୂର୍ଣ୍ଣମୀ ତତେ ହାତ ଦେଖୁନ, କାଲି କେମିତି କଲା ଲାଇନ୍ ଗୋଟିଏ ନ ଯୋଉ ଏମିତି ଧରିକି ମୁହଁରେ ବୋଳି ଉଠିକି ଗାଧେଇ ସାରିଲୁଣି, ଗାଧେଇକି ଖାଲି ଲୁଗା ପିନ୍ଧିଦେଇଛୁ, ଯାଉଛୁ ଫୁଲ ଆଣିଦେବୁ, ଫୁଲ ଆଣି ସାରିଲା ପରେ ବୋଉ ଛୁଆଙ୍କୁ ଗାଧେଇ ଦେଇଥିବେ, ତ ତାପରେ ରେଡି ହେବା। ନମ କରୁଛୁ ଆଜି କିଛି ହାଇ ମେକଅପ ନବାନି, ପୁରା ନର୍ମାଲ ମେକଅପ ନେଇଯିବା। ଆଗରୁ କୁମାର ପୂର୍ଣ୍ଣମୀରେ ବି ଆମେ ଏମିତି, ମାନେ ମୁଁ ଖାସ କରି ଏମିତି କରେ, ସକାଳୁ ଟିକେ ଆଉ ଡ୍ରେସ୍ ପିନ୍ଧିକି ଆଞ୍ଜଳି ଟେକିଯାଏ, ତାପରେ ଆସିକି ମେକଅପ୍ ହୁଏ, ବେଳେ ବେଳେ ଅଧିକ ନିଦ ଲାଗିଲେ ଶୋଇପଡ଼େ, ଉଠିକି ମେକଅପ୍ ହୁଏ, ଆମେ ହିନ୍ଦୀ ଏମିତି ହିଁ ବାଛିଛି। ଆଣ ଆଣ ସେ ମେକଅପ୍ ହେବି ଚାଲନ୍ତୁ, ଆମ ମେକଅପ୍ ସରିଗଲା, ଆମ ଗୁନୁ ଚୁନୁ ଆସିଲେ ମେକଅପ୍ ହେବାକୁ, ଖାଲି ପାଉଡର ଲଗେଇ ଦେଲି, ଫେସ୍ ଚାହା ପିଇନୁ, ପିଇବୁ ଚାହା, ବରା ଛଣା ହଉଛି, ଆଉ ଛୁଆ ତ ସକାଳୁ ଉଠିଛନ୍ତି, ମାନେ ଛୁଆ ସିଏ ତାଙ୍କର ଖାଇ ପିଇକି ଶୋଇପଡ଼ିଲାଣି, ଏବେ ବେଶୀ ନାହିଁ, ମାତ୍ର 7:30 ହିଁ ହେଇଛି, ତ ବରା ଫରା ଛାଣିଦେବା, ଖାଇଦେବା, ଖାଇ ସାରିଲା ପରେ ଆମେ ବି ଅଳତା ହରିକା ଲଗେଇନୁ, ଅଳତା ଲଗେଇବୁ, ଆହୁରି କେତେ କ'ଣ କାମ ଅଛି, ତ ଏବେ ଯେତିକି ହେବ ସେତିକି ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ସକାଳ 7:00-8:00 ଭିତରେ ଯେତିକି କାମ କରିବୁ ଆପଣଙ୍କୁ ଆଜି ପୋଷ୍ଟ କରିଦେବି, ତା
ତାପରେ ଆହୁରି ବଢିଆ ବଢିଆ ପ୍ଲାନିଂ ଅଛି ଆପଣଙ୍କୁ କାଲି ପରଦିନ ସବୁ ଭିଡିଓ ଆସ୍ତେ ଆସ୍ତେ ମିଳିବ ଆଜି ତ ବହୁତ ବଡ଼ ମଜାଟା ହବ ପାଉଁଜିଟା ପିନ୍ଧିଲ ଏବେ ତମେ ଚାହା ପିଇ ସାରିଲାଣି ଅଳତା ଲଗାଉଛୁ ଆଜି ଆମ ଦୁଇ ଜଣ ନାତୁଣୀଙ୍କର ନୂଆ ଆଜି ଆଉ ସେମାନଙ୍କୁ ରାତି 4ଟାରେ ଉଠେଇ ତାଙ୍କୁ ଗାଧୁଆ ପାଧୁଆ କରି ସବୁ କାମ ସାରି ସେମାନେ ସବୁ ଆଣିଯିବୁ ଟେକିଲେ ଆଜି ଟିକେ ସାରିଲା ପରେ ଆମେ ଚା' ପିଇ ସାରିଲାଣି ଚା' ପିଇ ସାରିଲା ବେଳକୁ ଯାଉଛୁ କ'ଣ ପିଠାପିଠା କଲେ ସବୁ ଖାଇବେ ତାପରେ ସନ୍ଧ୍ୟା ଉପରେ ପୂଜାପୂଜି ସବୁ ହବ ଦେଖିବେ ଆପଣମାନେ ଦ୍ୱିପରେ ଭୋଜି ହବ ଦ୍ୱିପରେ ଭୋଜି ତଳେ ହବ ଆମ ଗୁନି ମା ଉଠି ପଡ଼ିଲେଣି କିନ୍ତୁ ଚୁନୁ ଆମର ଉଠିନି ଧର ଟିକେ ହାଇ କରିଦେଲୁ ମା ଧନା ଚାରିଟା ଖଣ୍ଡେ ଛୁଆ ଆରେ କାହା ପାଖରେ ଅଛ କିରେ ତ ଆଜିର ଭିଡିଓଟା ଏଇଠି ରଖୁଛୁ ଆ ପଠୁ ଯାହା ହବ ନେକ୍ସଟ ପାର୍ଟରେ ଆପଣଙ୍କୁ ସବୁ ଆସ୍ତେ ଆସ୍ତେ ସବୁ ମିଳିଯିବ ବହୁତ ବଢିଆ ବଢିଆ ଭିଡିଓ ସେ ହେଉଛି କାଲି ଆଜି ପାଇଁ ଏତିକି ରହୁଛି ଜୟ ଜଗନ୍ନାଥ।